ନମସ୍କାର ଦର୍ଶକ ବନ୍ଧୁ, ଆଲୋକ ଟିଚ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଲୋକ। ଆଜି ଆମେ ପୁରାଣ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଜାଣିପାରିବ। ପ୍ରଥମ ପ୍ରଶ୍ନ, ହିନ୍ଦୀ ରାମାୟଣର ରଚୟିତା କିଏ? Right answer, Tulsi Das. ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀ ପୁରାଣର ରଚୟିତା କିଏ? ରାଇଟ୍ ଆନ୍ସର, ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ଚଣ୍ଡୀ ପୁରାଣର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଜାମ୍ବବାନ ଚରିତ୍ର କେଉଁ ଜୀବର ଉଦାହରଣ? ରାଇଟ୍ ଆନ୍ସର, ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଗ୍ରନ୍ଥରେ ଅଶ୍ୱତ୍ଥାମାଙ୍କର ପିତାଙ୍କ ନାମ କ'ଣ? ରାଇଟ୍ ଆନ୍ସର, ଗୁରୁ ଦ୍ରୋଣ। ଗୁରୁ ଦ୍ରୋଣ ପାଣ୍ଡବ ତଥା କୌରବମାନଙ୍କର ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣର ପିତାଙ୍କ ନାମ କ'ଣ? ରାଇଟ୍ ଆନ୍ସର, ବିଶ୍ରବା ଋଷି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ରାମାୟଣର ଲେଖକ ବାଲ୍ମୀକିଙ୍କର ପୂର୍ବ ନାମ କ'ଣ ଥିଲା? ରାଇଟ୍ ଆନ୍ସର, ଦସ୍ୟୁ ରତ୍ନାକର। ବାଲ୍ମୀକିଙ୍କର ପୂର୍ବ ନାମ ଥିଲା ଦସ୍ୟୁ ରତ୍ନାକର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ପିଲା ଥିଲେ? ରାଇଟ୍ ଆନ୍ସର, 101। 100ଟି ପୁଅ ଓ ଗୋଟିଏ ଝିଅ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କର ଜଣେ ରାକ୍ଷସ ପୁତ୍ର ଥିଲେ, ତାଙ୍କର ନାମ କ'ଣ? Right answer, Ghatotkacha. ପରବର୍ତ୍ତୀ ପ୍ରଶ୍ନ, ରାବଣର ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ରାଇଟ୍ ଆନ୍ସର, ଇନ୍ଦ୍ରଜିତ ବା ମେଘନାଦ। ପରବର୍ତ୍ତୀ ପ୍ରଶ୍ନ, କଂସର ଭଉଣୀ କିଏ ଥିଲେ ଯିଏ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ? ରାଇଟ୍ ଆନ୍ସର, ଦେବକୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କିଏ ଚକ୍ରବ୍ୟୁହ ରଚନା କରିଥିଲେ? ରାଇଟ୍ ଆନ୍ସର, ଗୁରୁ ଦ୍ରୋଣ। ଗୁରୁ ଦ୍ରୋଣ ମହାଭାରତ ଯୁଦ୍ଧରେ କୌରବଙ୍କ ତରଫରୁ ଚକ୍ରବ୍ୟୁହ ରଚନା କରିଥିଲେ। ଦର୍ଶକ ବନ୍ଧୁ, ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କଂସଙ୍କର ମନ୍ତ୍ରୀଙ୍କର ନାମ କ'ଣ ଥିଲା? ରାଇଟ୍ ଆନ୍ସର, ଅକୁର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କୁନ୍ତୀଙ୍କର କେତୋଟି ପିଲା ଥିବାର ବର୍ଣ୍ଣନା କରାଯାଇଛି? ରାଇଟ୍ ଆନ୍ସର, 6ଟି। 5 ପାଣ୍ଡବ ସହିତ ଅଙ୍ଗରାଜ କର୍ଣ୍ଣକୁ ମିଶେଇ 6 ଜଣ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତାର ଲେଖକ କିଏ? Right answer, Vedvyas. Vedvyas Shrimad Bhagavata ଗୀତାର ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟରେ କିଏ ଓ କେଉଁଠୁ ବିଶଲ୍ୟକରଣୀ ଆଣିଥିଲେ? ରାଇଟ୍ ଆନ୍ସର, ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ଜୀବନ ରକ୍ଷା ପାଇଁ ଶେଷରେ କେଉଁଠି ଲୁଚିଥିଲେ? ରାଇଟ୍ ଆନ୍ସର, ମାନସରୋବର। ପରବର୍ତ୍ତୀ ପ୍ରଶ୍ନ, ରାବଣର ମାମୁଁଙ୍କ ନାମ କ'ଣ ଥିଲା? ରାଇଟ୍ ଆନ୍ସର, ମରୀଚ। ପରବର୍ତ୍ତୀ ପ୍ରଶ୍ନ, ମହାନ କବି ତୁଳସୀ ଦାସଙ୍କର ସ୍ତ୍ରୀଙ୍କର ନାମ କ'ଣ? ରାଇଟ୍ ଆନ୍ସର, ରତ୍ନା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ର କେଉଁ ଜାଗାକୁ କୁହାଯାଏ? ରାଇଟ୍ ଆନ୍ସର, ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ସିରିଏଲରେ ଭୀମ ଭୂମିକା କରିଥିବା କଳାକାର ଯିଏ ଜଣେ ବକ୍ସର ଥିଲେ? Right answer Praveen Kumar. Praveen Kumar ଜଣେ ବକ୍ସର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ସିରିଏଲରେ ରାମ ଓ ସୀତା ଭୂମିକାରେ ଅଭିନୟ କରିଥିବା କଳାକାର ଦୁହେଁ କିଏ? ରାଇଟ୍ ଆନ୍ସର ଅରୁଣ ଗୋବିଲ ଓ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ରାଇଟ୍ ଆନ୍ସର ଚୋଳଗଙ୍ଗ ଦେବ ଓ ଅନଙ୍ଗ ଭୀମ ଦେବ। ଚୋଳଗଙ୍ଗ ଦେବ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଅନଙ୍ଗ ଭୀମ ଦେବ ଶେଷ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ନିର୍ମାତା କିଏ? ରାଇଟ୍ ଆନ୍ସର ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧନେଶ୍ୱର ମନ୍ଦିରର ନିର୍ମାତା କିଏ? Right answer Pratap Rudra Singh. ଦର୍ଶକ ବନ୍ଧୁ, ଆଲୋକ ଟିଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ ଆପଣ ଇଣ୍ଡିଆ ଜିକେ, ଓଡ଼ିଶା ଜିକେ ଏବଂ କରେଣ୍ଟ ଆଫେୟାର ଉପରେ ଭିଡ଼ିଓ ପାଇପାରିବେ।